ଇଞ୍ଜିନିୟର ସରୋଜ ପଟ୍ଟନାୟକ ଲୋହରଖନ୍ଦି ସାହିତ୍ୟ ସଂସଦ ୟୁଟ୍ୟୁବ ଚ୍ୟାନେଲ ପାଇଁ ସୀତ କବିତାଟି ଆପଣଙ୍କ ପାଇଁ ପଠାଉଛି। ମୋ ନାଁ ସରୋଜ ପଟ୍ଟନାୟକ, ଜାଗମରା, ଭୁବନେଶ୍ୱର, ଖୋର୍ଦ୍ଧା। ଶୀତ ଆସିଗଲା ଧରଣୀ ପୃଷ୍ଠେ, ଋତୁରାଣୀ ଶୀତରାଣୀ, ଘରେ ଘରେ ଆସିଗଲା ମା ଲକ୍ଷ୍ମୀଙ୍କର ପର୍ବପର୍ବାଣୀ। ସହରର ଶୀତ ସକାଳର ଭିଡ଼, ଘରେ ଚା ଦୋକାନରେ ଚା କପ୍ରେ, ସକାଳ ଦଲକାଏ ପବନ ଥରେଇ ଦିଏ କୌଣସି ଏକ ଶିହରଣରେ, ଟାଇ ଟାଇ ଖରା ମଧ୍ୟାହ୍ନରେ କରେ ମନକୁ ଆନନ୍ଦିତ। ଶୀତର ସନ୍ଧ୍ୟା ଦିଏ ଖୁସି, କାର୍ଯ୍ୟକ୍ରମ ପରେ ଚା କପ୍ ଆଉ ଗୁପ୍ଚୁପ୍ ଆଳୁଚପ୍ ଦହି ବରା କାହିଁ ଭରି ଦିଏ କେଉଁ ଖୁସିର। ଗରମ ଗରମ ରାତ୍ର ଖାଦ୍ୟ ପରେ କମ୍ବଳ ଚାଦର ଶେଷର ସେଜର ଆଶ୍ରୟ ଦିଏ ମନକୁ ବିରାମ। ଶୀତ ଜାତି ଦିଏ ଖୁସିର ବିଶ୍ରାମ, ସକାଳ ଶୀତ ଦିଏ ଗାଁର ଅପୂର୍ବ ଅନୁଭୂତି। ଚା ଗ୍ଲାସ୍ ଆଉ ସେଇ ନିଆଁ ପୁଆଁରେ ଚଷା ଭାଇ ପଖାଳ ଖାଇ ଚାଲିଯାଏ କ୍ଷେତକୁ, ଭରିବ ସବୁରି ମନେ ଯୋଗେଇ ଅନ୍ନ। ଗାଁର ଶୀତର ସନ୍ଧ୍ୟାର ଆସର ସେତ ଅନୁଭୂତି ଅଲଗାର, ମୁଢ଼ି ବାର ମଜା ସାଙ୍ଗେ ପିଆଜ କଞ୍ଚାଲଙ୍କା ସହ ଦିଏ ମଜା ଅପାର। ଆଉ ଗରମ ଗରମ ଚା କପ୍ ଦିଏ କମାଇ ଶୀତକୁ କାହିଁ କେତେ ଦୂର, ଗରମ ଗରମ ଖାଦ୍ୟ ଖାଇ ଦିଏ ବିଶ୍ରାମ। ଲୋଟିଯାଏ ଯେବେ ଖଟରେ, ଘୋଡ଼ି ହୋଇ ଯେବେ କମ୍ବଳରେ, ଛାଡ଼ି ଚାଲିଯାଏ ଶୀତ ଆପେ ଆପେରେ, ଆଉ ଲାଗେ ଅଶେଷ ଶାନ୍ତିରେ।